ପ୍ରଶିକ୍ଷଣ ପାଇଁ ଓଡ଼ିଶାରୁ ସ୍ପେନ୍ ଯାତ୍ରା କରିବେ ଦୁଇ ଯୁବ ଖେଳାଳି। ଚଳିତ ବର୍ଷ ଅକ୍ଟୋବରରେ ସ୍ପେନ୍ର ଭାଲେନ୍ସିଆ ସହରରେ ଏସ୍ପିଏଫ୍ ରସ୍ ଫୁଟବଲ ଏକାଡେମୀରେ ପ୍ରଶିକ୍ଷଣ ନେବାକୁ ଯିବେ ଭୁବନେଶ୍ୱର ଆର୍ଡୋର ଏକାଡେମୀର ଦୁଇ ଖେଳାଳି ସୁଲେଖା କହଁର ଓ ଶ୍ରୀଜଲ କିସ୍କୁ। ନିକଟରେ ସ୍ପେନ୍ର ଏସ୍ପିଏଫ୍ ରସ୍ର କିଛି ଅଧିକାରୀ ଭୁବନେଶ୍ୱର ଆସି ଏକ ଶିବିରର ଆୟୋଜନ କରିଥିଲେ। ଉଭୟ ଖେଳାଳି ସେହି ଶିବିରରୁ ଚୟନ ହୋଇଥିଲେ। ଉଭୟ ଫ୍ରାନ୍ସରେ ପରିଶ୍ରମ କରି ବିଭିନ୍ନ ବିଦେଶୀ ଫୁଟବଲ କ୍ଲବ ସହ ଭାରତ ପାଇଁ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି। ଫାର୍ଷ୍ଟ ତ ଏଇଠି ଟ୍ରାଏଲ ଦେଇଥିଲୁ, ଫରେନର୍ କୋଚ୍ ଆସିଥିଲେ ବାହାରୁ, ତ ଟ୍ରାଏଲରେ ଆମେ ଦୁଇ ଜଣ ସିଲେକ୍ଟ ହେଇଛୁ, ମୁଁ ଆଉ ଜଣେ ଶ୍ରୀଜଲ କିସ୍କୁ, ସେ ବି ସିଲେକ୍ଟ ହେଇଛି। ଆଉ ଆମେ ସ୍ପେନ୍ର ଭାଲେନ୍ସିଆ ସହରକୁ ଯାଉଛୁ, ଆଉ ସେଇଠି ଏସ୍ପିଏଫ୍ ରସ୍ ଆଉ ସିଲା ଏଫ୍ସି ତାଙ୍କ ଥ୍ରୁରୁ ମାନେ ପ୍ରାକ୍ଟିସ୍ କରିବୁ ସେଇଠି ସେସନ୍, ଆଉ ଟ୍ରାଏଲ ଫାଏଲ ଦେବୁ। ସେଇଠି ଯଦି ସିଲେକ୍ଟ ହେଲୁ ତାହେଲେ ସେଇଠି ଭଲ କ୍ଲବ୍ରେ ରହିବୁ, ବାହାରେ ମ୍ୟାଚେସ୍ ଗୁଡ଼ା ଖେଳିପାରିବୁ ଆମେ। ଓ ଫାର୍ଷ୍ଟ ଟାଇମ୍ ଏହା ଟ୍ରାଏଲ ନିକଲା ଥାଉ ଡିଏମ୍ଏ, तो हम लोग वहाँ ट्रायल दिए तो हम लोग का सिलेक्शन हो गया। बच्चे तो बहुत सारे आए थे पर दो ही जन सिलेक्ट हुए, एक मैं और एक है सुलेखा। दुई खिलाड़ी सुलेखा और श्रीजल वर्तमान फुटबॉल कोच जयदेव महापात्र को ठारु फुटबॉल प्रशिक्षण लेउछंती। उभय स्पेन रो प्रशिक्षण नेबा पई चयन हेबा परे खुशी व्यक्त करिछंती। ଯଦି ଉଭୟ ସ୍ପେନ୍ରେ ଭଲ ପ୍ରଦର୍ଶନ କରନ୍ତି ତେବେ ତାଙ୍କୁ ବିଭିନ୍ନ ବିଦେଶୀ ଫୁଟବଲ କ୍ଲବ୍ରେ ଖେଳିବାକୁ ମଧ୍ୟ ସୁଯୋଗ ମିଳିବ, ଯାହା ତାଙ୍କୁ ବେଶ୍ ସହାୟକ ହେବ। ଏହାସହ ଆଗାମୀ ଦିନରେ ଅନେକ ଯୁବ ଖେଳାଳି ଏଥିରୁ ପ୍ରେରଣା ପାଇ ଫୁଟବଲ ଦିଗରେ ମନ ବଳାଇବେ ବୋଲି ସେ କହିଛନ୍ତି। ଆମର ଫରେନ୍ରେ ଟପ୍ ଲିଗ୍ସରେ କୌଣସି ପିଲା ନାହିଁ, ଲାଷ୍ଟ 50-60 ଇୟର୍ସରେ ବି ଗୋଟେ ବି ପିଲା ନାହିଁ ଯେ ଫରେନ୍ରେ ଟପ୍ ଲିଗ୍ରେ ଖେଳୁଛି। ତ ଆମର ଅବଜେକ୍ଟିଭ୍ ଥିଲା କି ଫରେନ୍ କେମିତି ପିଲା ଯିବେ, ତ ବର୍ଷେ ହେଲା ଆମେ ଲାଗିଥିଲୁ, ବହୁତ କ୍ଲବ୍କୁ ଇନ୍ଭାଇଟ୍ କରିଥିଲୁ, କେହି ଆସିନଥିଲେ। ଫାଇନାଲି ସେମାନେ ଆଗ୍ରି କରିଥିଲେ ଆସିବା ପାଇଁ, ଆଉ ଏଇ ଦୁଇ ଜଣ ଯେଉଁ ପିଲା ସିଲେକ୍ଟ ହୋଇଛନ୍ତି ଏଇଟା ଅନ୍ ମେରିଟ୍ ବେସିସ୍ ସିଲେକ୍ଟ ହୋଇଛନ୍ତି। ଆଉ ଏମିତି ସିଲେକ୍ସନ୍ ହେବା କେବେ ସହଜ ନଥିଲା। ଯେତେବେଳେ କୋଚ୍ମାନେ ଆସିଥିଲେ ବି ସେମାନେ ବି କହିଥିଲେ ଯଦି ଆମେ କିଏ କାହାକୁ ନ ସିଲେକ୍ଟ କରିବୁ ଆପଣ ଖରାପ ଭାବିବେନି, ଯଦି ସେ ପିଲା କମ୍ପିଟ୍ କରିବାର ଲେଭେଲ୍ରେ ନାହିଁ ସ୍ପେନ୍ରେ ଯାଇକି ତ ଆମେ ତାଙ୍କୁ ସିଲେକ୍ଟ କରିବୁନୁ। କିନ୍ତୁ 3 ଦିନର ସିଲେକ୍ସନ୍ ପ୍ରୋଗ୍ରାମ୍ ହୋଇଥିଲା, 180ରୁ ଅଧିକ ପିଲା ଆସିଥିଲେ, ସେଥିରୁ 2 ଜଣ ପିଲା ଆମର ସିଲେକ୍ଟ ହୋଇଛନ୍ତି, ଗୋଟେ ଝିଅଟେ ସୁଲେଖା କହଁର ଆଉ ଗୋଟେ ପୁଅଟେ ଶ୍ରୀଜଲ କିସ୍କୁ। ସ୍ପେନ୍ର ଫୁଟବଲ ପ୍ରଶିକ୍ଷଣ ନେବା ପାଇଁ ସାରା ଦେଶରୁ ମୋଟ ଉପରେ 6 ଜଣ ଖେଳାଳି ଚୟନ ହୋଇଛନ୍ତି। ଏହିପରି ଯୁବ ଖେଳାଳି ବିଦେଶରେ ପ୍ରଶିକ୍ଷଣ ନେବା ଏବଂ ବିଭିନ୍ନ କ୍ଲବ୍ରୁ ଖେଳିଲେ ଆଗାମୀ ଦିନରେ ଦେଶର ଫୁଟବଲ ବିକାଶରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।